ନମସ୍କାର, ମୁଁ ଦୀପକ କୁମାର ମାହୁନ୍ତ। ଆଜି ସାରା ବିଶ୍ୱ କରୋନା ମହାମାରୀରେ ବିଚଳିତ ଏବଂ ଧ୍ୱଂସ ବିଧ୍ୱଂସ, ଯାହାକି ଆଜି ଆମେ ନିଜେ ମଧ୍ୟ ସେଥିରେ ଅନୁଭବ ଆମ ନିଜର ଅଛି ଯେ ଆମେ କେତେ ବିଚଳିତ ଅଛନ୍ତି। ଆମେ ଅନ୍ୟ କାହାଠୁ ଶୁଣିବାନି, ମୁଁ ବା ଟିଭି ବା ସରକାର ବା କି ଆଇନ କହୁଛି ତାକୁ ଆମେ ଧ୍ୟାନ ଦେବାନି। ଆମେ ପ୍ରଥମେ ନିଜେ କେତେ ଭଲରେ ଅଛନ୍ତି, ମାନସିକ ସ୍ତରରେ ହେଉ କିମ୍ବା ଆପଣମାନଙ୍କର ଆର୍ଥିକ ସ୍ଥିତିରେ ହେଉ, ସାମାଜିକ ସ୍ଥିତିରେ ହେଉ, ଆମେ ସମସ୍ତେ ବହୁତ ବିଚଳିତ ହିସାବରେ ଅଛନ୍ତି। କିନ୍ତୁ ସରକାରଙ୍କର ଗବେଷଣା କିମ୍ବା ଗବେଷଣାଗାରରେ ଥିବା ବୈଜ୍ଞାନିକମାନେ ମଧ୍ୟ ୟା ଉପରେ ବହୁତ ଗବେଷଣା ମଧ୍ୟ କରିଛନ୍ତି, କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଚାଲିଛନ୍ତି। ପୃଥିବୀର ସବୁଠୁ ପାୱାରଫୁଲ୍ ଦେଶ ଆମେରିକା, ରୁଷ, ଏମାନେ ମଧ୍ୟ ଏପର୍ଯ୍ୟନ୍ତ ଏହାର ଟୀକା ନିରାକରଣ କିଛି କରିପାରିନାହାନ୍ତି ବା କୌଣସି ଉଦ୍ଭାବନ କରିପାରିନାହାନ୍ତି। ତେଣୁ ଆମେ କେବଳ ଗୋଟିଏ ମେଡ଼ିସିନ୍ ଏହାର ହେଉଛି, ସେ ମେଡ଼ିସିନ୍ ଅଲରେଡ଼ି ବାହାରି ସାରିଛି, ସେ ହେଉଛି ଆମେ ସଚେତନତା ହେବା। ଯଦି ଆମେ ସଚେତନତା ହେବା ଆଜ୍ଞା, ମୁଁ ଅନୁରୋଧ କରି କହୁଛି, ଯଦି ଆମେ ସଚେତନତା ନିଜକୁ ନିଜେ ରଖିବା ତାହେଲେ ଆଜ୍ଞା ସୃଷ୍ଟି ରହିବ, ତା ସହିତ ଆମ ପରିବାର ରହିବ। ଆମେ ଯେଉଁ ପିଲାଟିକି, ଯେଉଁ ପୁଅଟିଏ ତା ପାଇଁ ପୂଜା କରିକି ଆଜ୍ଞା ଲକ୍ଷେ ଶିବ ପୂଜି, ଯେଉଁ ଯେମିତି ଗୋଟେ ଫିଲ୍ମ ଅଛି ଆମର ଓଡ଼ିଆରେ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯଦି ଆମେ ଲକ୍ଷେ ଶିବ ପୂଜିଛନ୍ତି ବା ଦିନରାତି ପରିଶ୍ରମ କରିଛନ୍ତି, ଯାହା ପାଇଁ ଏତେ ପରିଶ୍ରମ କରୁଛନ୍ତି, ଯେଉଁ ପୁଅ ହେଉ, ଝିଅ ହେଉ, ମା ହେଉ, ବାପା ହେଉ, ସ୍ତ୍ରୀ ହେଉ, ଆଜି ତାକୁ ତ ଆମକୁ ପୁଣି ବଞ୍ଚାଇବାକୁ ପଡ଼ିବ ନା। ତ ଆମେ ଦିନେ ଦିନେ ଆଜ୍ଞା ନିଶ୍ଚିତ ଯିବା, ଏଇଟା ସୃଷ୍ଟିର ନିୟମ ଅଛି। ବଟ୍ ଆମେ ଅକାଳେ ଯିବାକୁ ଆଜ୍ଞା ସମସ୍ତେ ଚାହିଁବାନି, ଆମେ ଚାହିଁବା ଠିକ୍ କାଳରେ ଆମେ ଯାଉ। ଯେମିତି ଫଳଟା ପାଚିଲେ ଆଜ୍ଞା ଖାଇଲେ ସେଇଟା ମିଠା ଲାଗେ, ସେମିତି ଆମେ ବି ଆମ କାଳ ହେଉ ଆମେ ଯିବା, କିଛି ଦୁଃଖ କରିବାର ନାହିଁ। ତେଣୁ କରୋନାକୁ ଆଜ୍ଞା, କରୋନାରେ ମୁକ୍ତି ପାଇବା ପାଇଁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ବଡ଼ ମେଡ଼ିସିନ୍ ଯେଉଁଟା କହିଲି ଆପଣଙ୍କୁ, ଯେ ସେଇଟା ହେଉଛି ଆମେ ନିଜେ ସଚେତନତା ରହିବା। ତ ସଚେତନତା ଭିତରେ କ'ଣ କ'ଣ ଆଇନ ଅଛି ଆପଣମାନଙ୍କର, ତାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଜାଣିକି ମଧ୍ୟ ବେଳେବେଳେ ଗୋଟେ ଭୁଲ ସବୁ କରୁଛନ୍ତି। କ'ଣ ଭୁଲ ନା, ସରକାର କହିଛି ମାସ୍କ ପିନ୍ଧିବା। ଯେତେବେଳେ ଆପଣ ଏକୁଟିଆଠୁ ଛାଡ଼ି ଯେତେବେଳେ ଅନ୍ୟ ପାଖକୁ ଯାଉଛନ୍ତି, ସେତେବେଳେ ଆପଣ କମ୍ପଲସରି ସରକାର ଆଇନ କରୁଛନ୍ତି ମାସ୍କ ପିନ୍ଧ, ନହେଲେ ତୁମକୁ ଏତିକି ଟଙ୍କା ଫାଇନ୍ ଲାଗିବ। କାହିଁକି ଆମକୁ ଫାଇନ୍ ଲାଗିବ ଆଜ୍ଞା? ଆଇନ ତ ଆମେ ମାନିବା, ମୋ ନିଜ ପାଇଁ ଆଜ୍ଞା ଆଇନଟା ହେଇଛି, ମୁଁ ଅନ୍ୟ କାହା ପାଇଁ ଆଇନ ନୁହଁ, ତେଣୁ ମୁଁ ମାସ୍କ ପିନ୍ଧିବି କମ୍ପଲସରି। ତ ତାକୁ ଅକ୍ଷର ଅକ୍ଷର ଆଗ ପ୍ରଥମେ ପାଳନ କରନ୍ତୁ। ଦ୍ୱିତୀୟରେ ଆପଣ ସାନିଟାଇଜେସନ୍ ଯେଉଁଟା କୁହାଯାଉଛି, ମାନେ ହାତକୁ ସଫାସୁତୁରା ରଖିବା, ତା ସହିତ ସାନିଟାଇଜେସନ୍ ହେବା, ଯେଉଁ ଆପଣମାନଙ୍କର ବଜାରରେ ବର୍ତ୍ତମାନ ବି କିଛି ଜିନିଷ ମିଳୁଛି ଆପଣମାନଙ୍କର, ଆପଣ ତାକୁ ନେଇକି ପ୍ରଥମେ ତାକୁ ବି କରନ୍ତୁ, ହାତ ସାନିଟାଇଜେସନ୍ କରନ୍ତୁ, ସାବୁନରେ ଭଲ କି ଧୁଅନ୍ତୁ। ଏବଂ ତୃତୀୟରେ ଯେ ଆପଣମାନେ ଅନ୍ୟଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାନେ ଦୂରତା ମେଣ୍ଟେନ୍ କରନ୍ତୁ, ଅନ୍ୟଠୁ ଟିକେ ଦୂରେଇକି ରୁହନ୍ତୁ, ଯେଉଁଟାକି 3.5 ମିଟର 4 ମିଟର ପାଖାପାଖି ବୋଲେ, 4 ମିଟର ହେଲେ 4 ରହୁଛି ଆଜ୍ଞା 12 ଫୁଟ, ଆପଣଙ୍କ 10-12 ଫୁଟ ଡିଷ୍ଟାନ୍ସରେ ଆପଣ ମିନିମମ୍ ରଖିବାକୁ ଚେଷ୍ଟା କରନ୍ତୁ। ସବୁ କାମ କରିହେବ ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ ବିଚଳିତ ହୁଅନ୍ତୁନି, ସବୁ ଜିନିଷ ହେଇପାରିବ। କିନ୍ତୁ ଆପଣ ଯଦି ଏଇ ମାଧ୍ୟମରେ ଯିବେ ତାହେଲେ ନିଶ୍ଚିତ ଆପଣମାନଙ୍କର ସମସ୍ୟା ଦୂର ହେବ। ଏବଂ ସରକାରଙ୍କ ଆଇନକୁ ଟିକେ କଡ଼ାକଡ଼ି ମାନନ୍ତୁ, ଆମ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ, ସଂସାରର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆମେ ତ ଯେଉଁଠି ଯାହା ଅଛନ୍ତି ଆଜ୍ଞା ଚଳିଯାଉଛି, କିନ୍ତୁ ଆମର ଯେଉଁ ଜେନେରେସନ୍, ଯାହା ପାଇଁ ପ୍ରଥମ କହିଛି ଆପଣମାନଙ୍କୁ ଯେ ଆପଣଙ୍କ ପିଲା ହେଉ, ବାପା ହେଉ, ମା ହେଉ, ଭାଇ ହେଉ, ଝିଅ ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଯିଏ ବି ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଥରେ ଟିକେ ଆଜ୍ଞା ଟିକେ ନା ଚେଷ୍ଟା କରନ୍ତୁ, ଶେଷରେ ଆଜ୍ଞା ନିଜ ପାଇଁ ଟିକେ ଚେଷ୍ଟା କରନ୍ତୁ। ତେଣୁ ଆଶା କରୁଛି ଆପଣମାନେ ମୋର ବାର୍ତ୍ତାକୁ ସାଦର ଟିକେ ଗ୍ରହଣ କରିବେ। ଏହା ଆପଣମାନଙ୍କ ନିଜ ପାଇଁ କହୁଛି ଆଜ୍ଞା, ଏଥିରେ ଆମର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ ଯେ ଅନ୍ୟ କାହାର, ମାନେ ଆମ ସ୍ୱାର୍ଥ ପାଇଁ ଆମେ ଅନ୍ୟ କାହାକୁ ଇଏ କରିବା ନାହିଁ। ସ୍ୱାର୍ଥ ଆମର ଏତିକି, ମଣିଷ ଉପରେ ଜନ୍ମ ହେଇଛେ, ତେଣୁ ମାନବ ସମାଜର ଭଲ ଚିନ୍ତା କରିବା ବା ସମାଜର ଭଲ ଚିନ୍ତା କରିବା ହେଉଛି ଏ ମଣିଷର ଧର୍ମ। ତେଣୁ ମୁଁ ଗୋଟେ ସାଧାରଣ ମଣିଷଟିଏ ହିସାବରେ ଆପଣମାନଙ୍କୁ ନିବେଦନ କରି ଶେଷରେ କହୁଛି ଯେ ସରକାରଙ୍କ ଆଇନ କି ମାନନ୍ତୁ, ସରକାରଙ୍କର ପ୍ରତ୍ୟେକଟି ଆଇନ ଖାଲି ମାନନ୍ତୁ, ଖାଲି ଆଜ୍ଞା କରୋନା ପାଇଁ କହୁନି, ପ୍ରତ୍ୟେକଟି ଆଇନକି ଆମେ ସମ୍ମାନ ଦେବା, ଆମେ ଶାନ୍ତିରେ ରହିବା, ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିବା ସହିତ ଆମ ସମାଜ ସୁରକ୍ଷିତ ରହିବ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।